ଜୟ ଜଗନ୍ନାଥ ସାଙ୍ଗମାନେ, ଆନନ୍ଦ ମିଷ୍ଟି ମାମା ୱାର୍ଲଡ଼କୁ ଆପଣଙ୍କୁ ସ୍ୱାଗତ। ଆମେ ଆସିଛୁ ବର୍ତ୍ତମାନ କଟକ ଜିଲ୍ଲାରେ ଥିବା ଏକ ନୂଆ ବ୍ରିଜ୍, ଯାହାକି ଆପଣମାନେ ପୂର୍ବରୁ ଶୁଣିଥିବେ, ନାଁ ହେଉଛି ଟି ବ୍ରିଜ୍। ସେଇ ଟି ବ୍ରିଜ୍ର ଦୂରତା ପାଖାପାଖି 3 କିଲୋମିଟରରୁ 4 କିଲୋମିଟର ହେବ। ତାର ମଝିରେ ଅଛନ୍ତି ପ୍ରଭୁ ସିଂହନାଥ, ଏକ ଦ୍ୱୀପ ସଦୃଶ କହିଲେ ଚଳିବ। ସେଇ ସିଂହନାଥଙ୍କ ପାଖକୁ ଆମେ ଆସିଛୁ ଦର୍ଶନ ପାଇଁ। ମୋ ସାଙ୍ଗରେ ଆସିଛନ୍ତି ମାମା ଆଉ ମିଷ୍ଟି। ବର୍ତ୍ତମାନ ଆମେ ଦର୍ଶନ କରିବା ପାଇଁ ଯାଉଛୁ। ଇଏ ହେଉଛି ସେଇ ପ୍ରବେଶ ଦ୍ୱାର ସିଂହନାଥଙ୍କ ପାଖକୁ ଯିବା ପାଇଁ। ନଦୀ ତଳକୁ ଅଛନ୍ତି ଠାକୁରେ। ଧୀରେ ଧୀରେ ଆମେ ପ୍ରବେଶ କରୁଛୁ। ଭିତରେ ଥିବା ଜଙ୍ଗଲ ସଦୃଶ ଗଛ ଗୁଡ଼ିକ ମଧ୍ୟ ଅଛି। ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ସେ ପାଖରେ ଅଛି, ଆପଣ ଦେଖିପାରୁଥିବେ। ଧୀରେ ଧୀରେ ଆମେ ଯାଉଛୁ। ଦେଖନ୍ତୁ ସିଂହନାଥ। ସିଂହନାଥଙ୍କ ଦର୍ଶନ କରିବା ପୂର୍ବରୁ ବାମପଟେ ଅଛନ୍ତି ଦକ୍ଷିଣକାଳୀ, ଦକ୍ଷିଣକାଳୀ ମନ୍ଦିର। ତା ପାଖରେ ଆମେ ଯିବା ସିଂହନାଥଙ୍କ ପାଖକୁ। ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖାଯାଉଛି ସିଂହନାଥଙ୍କ ମନ୍ଦିର। ଏଇପଟେ ହେଉଛି ପ୍ରବେଶ ଦ୍ୱାର ସିଂହନାଥଙ୍କର। ଇଏ ହେଉଛି ନଦୀର ପଠାର ଦୃଶ୍ୟ। ବର୍ତ୍ତମାନ ଆମେ ଠାକୁରଙ୍କ ପ୍ରବେଶ ଦ୍ୱାରକୁ ଆସିକି ପହଞ୍ଚିଗଲୁ। ମିଷ୍ଟି ମାମା ଆଗରେ ଅଛନ୍ତି, ଭୃଷଙ୍ଗ ପାଖରେ ପ୍ରଣାମ କରୁଛନ୍ତି। ଭିତରକୁ ଆମେ ପ୍ରବେଶ କରୁଛୁ। ଭିତର ପୁରା ଅନ୍ଧାର ସଦୃଶ ଅଛି, କାରଣ ମନ୍ଦିର ପୁରା ଅନ୍ଧାର ଆକୃତିରେ ଅଛି। ଭିତରେ ମୋବାଇଲ ଲାଇଟରେ ଯାହା ବି ଦେଖାଯାଉଛି। କରେଣ୍ଟ ତ ନାହିଁ, ଆପଣ ଜାଣିଥିବେ ସେଠି। ସିଂହନାଥ। ବାବା ସିଂହନାଥଙ୍କୁ ବର୍ତ୍ତମାନ ଦର୍ଶନ କରିବାକୁ ଆସି ପହଞ୍ଚିଗଲୁ ଆମେ ସିଂହନାଥଙ୍କ ପାଖରେ। ଘଣ୍ଟି ଗୁଡ଼ିକ ଲାଗିଛି। ବିଭିନ୍ନ ଶ୍ରଦ୍ଧାଳୁ ଆସିଛନ୍ତି ଦର୍ଶନ କରିବା ପାଇଁ। ମିଷ୍ଟି ମାମା ଅଛନ୍ତି, କାରଣ ମନ୍ଦିର ଭିତରେ ଟିକେ ଗହଳି ଅଛି। ମିଷ୍ଟି ଅନଉଛନ୍ତି। ସେ ଅନ୍ଧାର ଭିତରେ କ'ଣ ହେଉଛି ବୋଲି କିଛି ଜାଣିପାରୁନାହାନ୍ତି ମିଷ୍ଟି ବୋଧେ। ଦେଖିପାରୁଛନ୍ତି ବିଭିନ୍ନ ବାବା। ଓମ୍ ନମ ଶିବାୟ, ନମ ଶିବାୟ, ନମଃ ଶିବାୟ। ମିଷ୍ଟି ଅଛନ୍ତି, ଆତ୍ମା ଚାହିଁକି ଅଛନ୍ତି ପୁରା କ୍ୟାମେରାକୁ ମିଷ୍ଟି। ବର୍ତ୍ତମାନ ଆମେ ଜଳାଭିଷେକ କରିବୁ। ବ୍ରାହ୍ମଣ ଭାଇନା ଅଛନ୍ତି ପାଖରେ, ଦୁଇ ଭାଇନା ବସିଛନ୍ତି। ସମସ୍ତଙ୍କ ନାଁରେ ଆମର ଜଳାଭିଷେକ କରାଯିବ। ନାଁ ଗୁଡ଼ିକ ମଧ୍ୟ କହୁଛନ୍ତି। ଆପଣ ବି ଆସିବେ, ଦେଖିବେ, ଦର୍ଶନ କରିବେ ଠାକୁରଙ୍କୁ। ପୁରା ଭକ୍ତିଭାବ ପୂର୍ଣ୍ଣରେ ଦର୍ଶନ କରିବେ ନିଶ୍ଚିତ ଭାବରେ। ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଠାକୁର ଅଛନ୍ତି। ବର୍ତ୍ତମାନ ଜଳାଭିଷେକ ଷ୍ଟାର୍ଟ ହେବ। ଭାଇନା ଜଳାଶୟ କରୁଛନ୍ତି, ନାଁ ଗୁଡ଼ିକ କହୁଛନ୍ତି। ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଆବାହେ ସିଂହନାଥ ଦେବାୟ। ଏଇ ଶୀତ ଋତୁରେ ଆସନ୍ତୁ, ଥରେ ଦର୍ଶନ କରି ଯାଆନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଭିଡ଼ିଓ କେମିତି ଲାଗିଲା ଆମକୁ ନିଶ୍ଚିତ ଭାବରେ ଜଣାଇବେ, ଲାଇକ୍, ସେୟାର।